ମାନେ ଆଜି ଶୁକ୍ରବାରରେ ମୁଁ ରୋଷେଇ କ'ଣ କରିଛି ଆସନ୍ତୁ ଦେଖିବା। ଏଇଟା ସଜ ଭାତ, ତା ସାଙ୍ଗକୁ ମାଛ ଭଜା, ଆଉ ଯେଉଁ ମାଛର ମଞ୍ଜି ବା ବିହନ କହନ୍ତି ଯେଉଁ, ସେଇଟା ଭଜା ହେଇଛି। ଏ ତ ଆମର ଲେମ୍ବୁ ଆଉ ଲଙ୍କା ପାଗ ହେବ। ଏଇଟା ସିଝା ଆଳୁ, ପିଆଜ, ଲଙ୍କା ଆଉ ସୋରିଷ ତେଲ ଦେଇ ଚକଟିଛି। ଏଇଟା ରୋହି ମାଛ ଆଳୁ ପଡ଼ିକି ବେସର ହେଇଛି। କଲରା ଆଳୁ ଚିପ୍ସ, ସାଧା, କିଛି ପାଉଡ଼ର ପଡ଼ିନି ଯେଉଁ। ଶାଗ ଭଜା, କାକୁଡ଼ି ଆଉ ଗରମ ଭାତ। ଆପଣମାନେ ଆଜି ରୋଷେଇ ସବୁ କ'ଣ କରିଛନ୍ତି, ନିହାତି କମେଣ୍ଟରେ ଜଣାଇବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଏଇଟା ଏଇଠି ଚକଟା ହେବ, କାରଣ ଏଇ ମାଛଟା ଏଇଠି ମଡ଼େଇକି ଖିଆ ହେବ, ସେଥିପାଇଁ ଏଇଟା ଚକଟା ହେବ। ରସୁଣ ଆଣିନି, ନହେଲେ ରସୁଣ ଆଣିଥିଲେ ଭଲ। ମାଛ ଭଜା ଆଉ ରସୁଣ ଲେମ୍ବୁ ଚକଟିକି ଯଦି ଖାଇବ, ଭଲ ଲାଗିବ।